ଏମିତି ସବୁ ସଫାସଫି ଆମେ କରୁଛେ। କୁକୁଡ଼ା ଘର ଗୁଡ଼ା ସବୁ ଏମିତି ରହିଛି। ଏଇଠି ଛିଡ଼ା ପୁରା ରହିଛି। ଛିଡ଼ା ପୁରାରେ ଏଇଠି ସବୁ ଖାଦ୍ୟ ଗୁଡ଼ା ସବୁ ଏଇଠି ତାଙ୍କର ଫିଡ୍ ଗୁଡ଼ା ରୁହେ, କୁକୁଡ଼ାମାନଙ୍କର ଖାଦ୍ୟ। କୁକୁଡ଼ା ଆଗରୁ ଥିଲେ, ବର୍ତ୍ତମାନ କୁକୁଡ଼ା ନାହାନ୍ତି। କୁକୁଡ଼ା ସବୁ ନେଇଯାଇଛନ୍ତି। ଆଉ ଥରେ ଧୁଆ ଧୁଇ କରିକି, ସବୁ ସଫାସଫି କରିକି ଆଉ ଥରେ କୁକୁଡ଼ା ପଡ଼ିବେ, ଆଜିକି କାଲି ଭିତରେ ପଡ଼ିବେ। ଏମିତି ସବୁ ଲାଇନ୍ ରହିଛି। ଏମିତି ସବୁ ଏଇଟା ଗୋଟେ ଲାଇନ୍, ଦୁଇଟା ଲାଇନ୍, ତିନିଟା ଲାଇନ୍, ଚାରିଟା ଲାଇନ୍ ରହିଛି। ଏଇଟା ହେଉଛି ପାଣି କୁଣ୍ଡଟା। ଏଇଠି ପାଣି କୁଣ୍ଡରେ ଏଇଠି ସବୁ ଔଷଧ, କୁକୁଡ଼ାମାନଙ୍କର ଔଷଧ ସବୁ ପକାଯାଏ। ସେଇ ପାଣିର ପକାଇକି ପାଇପ୍ଟା ସବୁ ଏମିତି ଯାଇଛି ଏପଟେ। ଏମିତି ସବୁ ପାଇପ୍ ଯାଇଛି। ଏଇଠି ପାଣି ଢଳା ହୁଏ। ଏଠି ବାରମ୍ବାର ପାଣି ଢଳା ହୁଏ ଏବଂ ସେଇଟା ସବୁ ପାଇପ୍ରେ ଯାଇକି ସେ କୁକୁଡ଼ାମାନଙ୍କ ଖାଦ୍ୟ ଇଏରୁ ପହଞ୍ଚୁଛି। ଏମିତି ସବୁ ଏଇଟା ପାଇପ୍ଟା, ଏଇପଟେ ପାଇପ୍ଟା ରହିଛି। ଏଇପଟେ ପାଇପ୍ଟା ରହିଛି। ଏଇଠି କୁକୁଡ଼ାମାନେ ରୁହନ୍ତୁ। ଏଇଟା ହେଉଛି ତାଙ୍କର ଗେଟ୍। ଏଇଟା ହେଉଛି ଗେଟ୍ଟା। ଏଇଠୁ ଏତେ ପର୍ଯ୍ୟନ୍ତ ଗୋଟେ ଘର, ପୁଣି ଏଇଠୁ ଏତେ ପର୍ଯ୍ୟନ୍ତ ଗୋଟେ ଘର। ତେଣୁ ଗୋଟେ ଘର ଏଇଠୁ ଏଇଠୁ ପର୍ଯ୍ୟନ୍ତ ଚାରିଟି କୁକୁଡ଼ା ରହିବ ଏବଂ ସେମାନେ ପାଣି କେମିତି ପିଇବେ ଦେଖନ୍ତୁ। ଏଇ ଦେଖିବେ, ଏଇଠି ନିପୁଲ ରହିଛି। ନିପୁଲ ରହିଛି, ପାଣି ପଡ଼ୁଛି ଦେଖନ୍ତୁ। ଏଠି ଖୁମ୍ପିବେ, କୁକୁଡ଼ା ଖୁମ୍ପିବେ, ପାଣି ପଡ଼ୁଛି। ଏଇ ଦେଖିଲେ ପାଣି। ଏମିତି ସବୁ ସବୁଆଡ଼େ ଏମିତି ରହିଛି। ଏଇଠି ବି ଏମିତି ରହିଛି, ପାଣି ପଡ଼ୁଛି। ଏଇଠି ବି ଏମିତି ପାଣି ରହିଛି। ତେଣୁ ପାଣି ପିଇଲେ ଏବଂ ତା ସହିତ ଔଷଧ ବି ଖାଇଲେ। ଏମିତି ସବୁ ରହିଛି। ଆଉ ଗୋଟେ ପିଲା ସାଙ୍ଗରେ ଆମେ ଦୁଇ ଜଣ ଏଠି କାମ କରୁଛୁ। ଏଇଠି ପିଲାଟା ଛିଡ଼ା ହେଇଛି। କ'ଣ ଖାଇକି ଆସିଲୁ ରେ? କ'ଣ ଖାଇକି ଆସିଲୁ? ଭାତ, ଫୁଲକୋବି ତରକାରୀ, ଆଳୁ, ବାଇଗଣ, ବିଲାତି, ଝୋଳ। ହଁ, ଏତେ ସବୁ ଜିନିଷ ଖାଇକି ଆସିଲୁ। ଆମେ ତ ଭୋକରେ ଆସିଲେ। ଆଉ ବର୍ତ୍ତମାନ ଟିକେ ଆମେ ବସିଛେ ଏଇଠି, ରେଷ୍ଟ ନେଇଛେ। ଦେଖିପାରୁଥିବେ ଏମିତି। ଆଉ ତଳେ ସବୁ ବହୁତ ଅପରିଷ୍କାର ରହିଛି। ବାଁ ଆଜ୍ଞା, ଏ ମୁଁ ଗୋଟେ ଭିଡ଼ିଓ କରୁଛି। ଏଇଠି ତଳେ ସବୁ ମଳଗୁଡ଼ା, କୁକୁଡ଼ା ମଳଗୁଡ଼ା ପଡ଼ୁଛି। ଏଇ ପାଣି ଗୁଡ଼ା ଏଇଠି ସବୁ ବହୁତ ରହିଛି ଆଉ ଅପରିଷ୍କାର ଦେଖାହେଉଛି। ଆଉ ସବୁ ପୋଛା ପୋଛି ବେଳେ, ପାଣି ସ୍ପ୍ରେ ବେଳେ ସବୁ ପାଣି ଏଠି ଜମା ହେଇକି ରୁହେ। ଆଉ ମଳଗୁଡ଼ା ଏଇପଟେ କାଣ୍ଡି ହେଇଛି। ମଳଗୁଡ଼ା କେହି ନେଉନାହାନ୍ତି। ମନ୍ଦିର ରଙ୍ଗ ମଳ ହେଇଯାଇଛି। ଆଉ ଏମିତି ସବୁ ରହିଛି। ଏଇଟା ଗୋଟେ ହଲ୍। ଏଇଠୁ ଏଇଟା ଲାଷ୍ଟ ଦେଖାଯାଉଛି, ହଲ୍ର ଲାଷ୍ଟଟା। ତାପରେ ହଲ୍ର ଫାଷ୍ଟଟା ସେଇପଟେ ରହିଛି। ଆଉ ଚାରିଟା ଲାଇନ୍ ରହିଛି। ଏମିତି ସବୁ ତାର ଜାଲି ରହିଛି। ଏଠି ସବୁ କୁକୁଡ଼ା, ହଜାର ହଜାର କୁକୁଡ଼ା ରହିଛନ୍ତି। ତାପରେ ସେଇପଟେ ଦେଖିପାରୁଥିବେ, ସେଇପଟେ ବି ଘର ରହିଛି, ଏଇପଟେ ବି ଘର ରହିଛି। ତାପରେ ସନ୍ଧ୍ୟାବେଳେ ଏଇ ତମ୍ବୁଟାକୁ ତଳେ ପକାଇ ଦିଅନ୍ତି, ପୁଣି ସକାଳେ ଉଠେଇ ଦିଅନ୍ତି। ଏଇ ଚାରିଟା ବକ୍ସ ଦେଖାହେଉଛି, ଏଠି ସବୁ କୁକୁଡ଼ାମାନଙ୍କର ଖାଦ୍ୟ ଉପରକୁ ଉଠେ। ତଳେ ଟାଙ୍କି ରହିଛି। ଆଉ ସେ ଟ୍ରାକ୍ଟର ଆସିଲା ପରେ ସେଇଠି ତଳେ ଥିବା ଟାଙ୍କିକୁ ପୂରଣ କରନ୍ତି ଖାଦ୍ୟ, ତାପରେ ଉପରକୁ ପଳେଇ ଆସେ। ତାପରେ ଏଇଟା ଗାଡ଼ିର ଗୋଟେ ଗୋଟେ ଠେଲିବା, ଠେଲିଲେ ତାର ଖାଦ୍ୟ ଗୁଡ଼ା ସବୁ ପଡ଼ିବ। ଏଇ ବାକ୍ସର ସବୁ ଖାଦ୍ୟ ଗୁଡ଼ା ପଡ଼ିବ, ଫୁଲ୍ ହେବ। ତାପରେ କୁକୁଡ଼ାମାନେ ଖାଇବେ। ଆଉ ଏମିତି ସବୁ। ଆଉ ଏଇଟା ହେଉଛି କୁକୁଡ଼ାମାନଙ୍କର ଦାନା ଟାଙ୍କି। ଟଲି ରଙ୍କ ସେଟ୍ କରାଯାଇଥାଏ। ଏଇପଟେ ତାର ଇଏ ଘରର ଘର, କୁକୁଡ଼ା ଘର ଗୁଡ଼ା ମଝିରେ ରହିଛି। ଆଉ ଏ ଟାଙ୍କି ରହିଛି, ଏମିତି ଏମିତି ତଳକୁ ଆସିଛି। ଏଠି ଚକ ଲାଗିଛି ଦେଖନ୍ତୁ, ଦୁଇଟା ଚକ ଲାଗିଛି। ଦୁଇଟା ଚକ ଲାଗିଛି। ଆର ପଟେ ବି ସେମିତି ଦୁଇଟା ଚକ ଲାଗିଛି। ତାପରେ ଏଟାକୁ ଏମିତି ଠେଲା ଯାଏ। ତାପରେ ଏଇଟାକୁ ହାତରେ ଏମିତି ଠେଲାଯାଏ, ଏମିତି ଠେଲାଯାଏ। ତାପରେ ଆସିକି ଏଇଠି ଖାଦ୍ୟ ଗୁଡ଼ା ପଡ଼ିବ। ଏଇଠି ତା ଚାବି ଲକ୍ ଲକ୍ ରହିଛି। ତମେ ଏଇଟା ପାଇପ୍ଟା ଯାଇଛି ଏପଟେ ସିଧା ଆସିଲା କୁକୁଡ଼ାମାନଙ୍କର ଏଇ ଯେଉଁ ଫିଡ୍ ଘରଟା ରହିଛି, ଏଇଠି ପଡ଼ିବ। ଏଇଟା ଏଇଟା ଟାଣିଦେଲେ ଏପଟେ ବାହାରିଯିବ, ଖାଦ୍ୟ ପଡ଼ିବ। ପୁଣି ଏଇଟାକୁ ବନ୍ଦ କରାଯିବ, ଏଥିରେ ଭିତରକୁ ପେଲାଯିବ। ସବୁଥିରେ ସିଷ୍ଟମ୍ ଏମିତି। ଏଥିରେ ବି ସିଷ୍ଟମ୍ ସେମିତି, ସେଥିରେ ବି ସିଷ୍ଟମ୍ ସେମିତି, ସବୁ ଅଲଗା ଅଲଗା। ତାପରେ ଏଇଠି ବଡ଼ ପାଇପ୍ ଯେଉଁ ଏଇପଟେ ଆସିଛି, ସେଇଟା ହେଉଛି ସେଇପଟେ ଯାଇଛି, ବାହାରକୁ ଯାଇଛି, ପୁରା ଘର ବାହାରେ। ସେଇଟା ପଡ଼ିଆରେ ରହିଛି ଟାଙ୍କିଟା। ସେଇଠି ଆସିକି ଟ୍ରାକ୍ଟର ଆସିକି ସେଠି ଅପଲୋଡ଼ କରେ, ଖାଦ୍ୟ ଅପଲୋଡ଼ କରେ। ତାପରେ ସେଇଟାକୁ ଏଇ ପାଇପ୍ ଦ୍ୱାରା ଆସିକି ଏଇ ଟାଙ୍କି, ଏଇ ଯେଉଁ ଫିଡ଼ର ଟାଙ୍କି ଦେଖାହେଉଛି, ଏଇଠି ସବୁ ପଡ଼ିବ। ପଡ଼ିଲେ ଷ୍ଟକ୍ ହେଇକି ରହିବ ଖାଦ୍ୟ, ତାପରେ କୁକୁଡ଼ାମାନଙ୍କୁ ଦିଆଯିବ। ଏମିତି ସବୁ। ଓ ଭାଇ, ତଳେ ଦେଖନ୍ତୁ କେତେ ଅପରିଷ୍କାର। ବାସ୍ନା ଏତେଟା ହେଉନି ଯେ ଉପରେ ତଳେ ଶୁଖିଲା ଥିଲେ ବାସ୍ନା ହେବନି। ଆଉ ତଳେ ଯଦି ବେଶୀ ପଚପଚ କରୁଥିବ, ଓଦା ଥିବ ଚାରିଆଡ଼େ, ତାହେଲେ ଟିକେ ବାସ୍ନା ହେବ। ପୁରା ଶୁଖି ଯାଇଥିଲେ ଏତେଟା ବାସ୍ନା ହେବନି। ଆଉ ବର୍ତ୍ତମାନ ସଫାସଫି ହେଉଛି ନା, ପାଣି ତ ସ୍ପ୍ରେ କରାଯାଉଛି, ସ୍ପ୍ରେ ଦ୍ୱାରା ସଫାସଫି ହେଉଛି। ତ ପାଣିଟା ନିହାତି ସେଇ ଖତ ଉପରକୁ, ମଳ, କୁକୁଡ଼ାର ମଳ ଉପରକୁ ପଡ଼ୁଛି, ତେଣୁ ଜମିକି ରହୁଛି। ଆଉ ପିଲାଟା ପଳେଇଲା ସେପଟେ, ସଫା କରି କରି ଆସୁଛି। ଏଇ ଦୁଇଟା ଲାଇନ୍ ଆମେ ସଫା କରିଦେଇଛେ, ଏଇ ଲାଇନ୍ଟା, ଏଇ ଲାଇନ୍ଟା, ଏଇ ଲାଇନ୍ଟା, ଦୁଇଟା ଲାଇନ୍ ସଫା କରିଦେଇଛେ। ବର୍ତ୍ତମାନ ତଳ ଲାଇନ୍ଟା ରହିଛି, ଏଇ ଲାଇନ୍ଟା ରହିଛି, ଏଇ ଲାଇନ୍ଟାକୁ ଆମେ ସଫା କରିବା। ଏଇଟା ହେଉଛି ସେ ଆଳୁ ଗୁଡ଼ା, ଆଳୁ ଗୁଡ଼ାର ଆମେ ସଫା କରୁଛେ। ଚାଲନ୍ତୁ ଦେଖିବା, ସଫା କରିବା। ଦେଖିପାରୁଥିବେ, ଏମିତି ସବୁ ରହିଛି। ମଝିର ରାସ୍ତା ରହିଛି ଏମିତି ସବୁ, ପଛପଟେ ବି ରାସ୍ତା ରହିଛି। ମଝିର ରାସ୍ତାରେ ଯେତେବେଳେ ଛାତ କରାଯାଇଛି, ତାପରେ ମଝିଟାକୁ ଛାଡ଼ି ଦେଇଛନ୍ତି। ଭିଡ଼ିଓଟାକୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ଭିଡ଼ିଓକୁ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।